ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଭାସ୍କର। ଆପଣମାନେ ମୋ ଚ୍ୟାନେଲ୍ ପ୍ରଥମ କରି ଆସନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ସୁଭଦ୍ରା ଦ୍ୱିତୀୟ କିସ୍ତି ନେଇ ଏକ ବଡ଼ ଘୋଷଣା କଲେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଦ୍ୱିତୀୟ କିସ୍ତି ଏନେଇ ବ୍ରହ୍ମପୁର ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ମହିଳାଙ୍କ ପାଖରେ ପହଞ୍ଚି ଗୋଟିଏ ମହିଳାଙ୍କୁ ଆର୍ଥିକ ଶୁଭାରମ୍ଭ କରାଯିବ। ବ୍ରହ୍ମପୁରଠାରେ ଗୋଟିଏ ମହିଳାଙ୍କୁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଖୁବ୍ ଶୀଘ୍ର ମିଳିବାକୁ ମଧ୍ୟ ଯିବ। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷ ଉର୍ଦ୍ଧ୍ୱ ମହିଳାଙ୍କୁ 5000 ଟଙ୍କା ଦେଇ ସହାୟତା ରାଶି ପ୍ରଦାନ କରିବେ। ବର୍ତ୍ତମାନ ସୁଦ୍ଧା 29 ଲକ୍ଷର ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ, ସମସ୍ତଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ଯେମିତି ସୁଭଦ୍ରା ଟଙ୍କା ମିଳିବ ସେହି ଭାବରେ ହିଁ ଦିଆଯିବ। ଉପକ୍ଷେପ ଦିଆଯିବ। ଆବଶ୍ୟକ ହେଲେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କର୍ମଚାରୀମାନେ ବ୍ୟକ୍ତିଗତ ଭାବେ ଭେଟି ପ୍ରଦାନ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ।